ଖତ ଖାଉଛି ୱାଟର ଏଟିଏମ୍, ଅଚଳ ୱାଟର ଏଟିଏମ୍ କେବେ ହେବ ସଚଳ? ପାଣିରେ ପଡ଼ିଲା ବିଏମ୍ସିର ଲକ୍ଷ ଲକ୍ଷ ଟଙ୍କା, ତାତିରୁ ତ୍ରାହି ମିଳୁନି, ମୁଣ୍ଡ ଫଟା ଖରାରେ ପଦାକୁ ବାହାରିବା କଷ୍ଟକର ହୋଇପଡ଼ୁଛି, ଟହଟହ ଖରାରେ ଲୋକେ ଆଉଟୁ ପାଉଟୁ ହେଉଥିବା ବେଳେ ରାଜ୍ୟ ରାଜଧାନୀରେ ଜଳଯନ୍ତ୍ରଣା ଦେଖାଗଲାଣି। ହେଲେ ରାସ୍ତା କଡ଼ରେ ଆବଶ୍ୟକୀୟ ପାଣି ମୁନ୍ଦାଏ ମିଳିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ରାଜଧାନୀର ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ ଅଛି, ମାତ୍ର ତାହା କାମରେ ଆସୁନି, ଫଳରେ ପାଣି ଟିକେ ପାଇଁ ଲୋକଙ୍କୁ ହଇରାଣ ହେବାକୁ ପଡ଼ୁଛି। ଠିଆ ହେଇଛି, ୱାଟର ଏଟିଏମ୍ ଅଛି, କିନ୍ତୁ ସେଟା କାମ କରୁନି। ତାହେଲେ ଜିନିଷ ଥାଇକି ଯଦି କାମ ନ କଲା ଲାଭ କ'ଣ? ପବ୍ଲିକ ଯଦି ସୁବିଧା ନ ପାଇଲେ, ଏଇଟା ମୋର ଦୁଃଖ ଲାଗୁଛି। ଏଥିପାଇଁ ମୁଁ ସରକାର ଦୃଷ୍ଟି ଆକର୍ଷଣ କରୁଛି, ବିଏମ୍ସି ଦୃଷ୍ଟି ଆକର୍ଷଣ କରୁଛି। ମ୍ୟାଡ଼ାମ୍, ମେୟର ଯେ ନୂଆ ମ୍ୟାଡ଼ାମ୍ ଅଛନ୍ତି, ସେ ଆର ଏଇଟାକୁ ନେଇ ଆକାଉଣ୍ଟକୁ ନେଇକି ଆକୁ ଶୀଘ୍ର ରିପେୟାର କଲେ ଏ ଖରାଦିନେ ପିଲା ଲୋକମାନେ ପାଣି ପିଇପାରିବେ। ଏହା ଛଡ଼ା ଆଉ କିଛି ମୋର କଥା ନୁହେଁ, କାରଣ ପାଣି ହେଉଛି ମଣିଷର ଜୀବନ, ତେଣୁ ଏଇଟା ନିହାତି ହେବା ଦରକାର। ବିଏମ୍ସି ବହୁତ ଗୁଡ଼ିଏ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର୍ ବିଲ୍ଡ କରୁଛି, କିନ୍ତୁ ତା'ର ମେଣ୍ଟେନ୍ ତାକୁ କରିପାରୁନାହିଁ, ଏବଂ ଯେଉଁମାନେ ସେ ସିଷ୍ଟମ୍ର ଫେଲୁଅର୍ ପାଇଁ ଦାୟୀ, ଦେ ମଷ୍ଟ ବି ହୋଲ୍ଡ ଆକାଉଣ୍ଟେବୁଲ୍। ତାଙ୍କୁ ମାନେ ଦାୟୀ କରାଯିବା ଦରକାର, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ସେକେଣ୍ଡଲି, ଯେହେତୁ ବର୍ତ୍ତମାନ ସମର୍ ସିଜିନ୍ ହାଜ୍ ଆରାଇଭ୍ଡ, ଆପଣଙ୍କର ମାନେ ପୁରା ସବୁଆଡ଼େ ବର୍ତ୍ତମାନ ତାତି ଆସିଲାଣି, ଖରା ଆସିଲାଣି, ଲୋକ ଟିକେ ପାଣି ପାଇଁ ବି ଡହଳ ବିକଳ ହେଉଛନ୍ତି। ସହରରେ ପ୍ରାୟ ସବୁ ୱାଟର ଏଟିଏମ୍ ଅଚଳ, କେଉଁଠି ଏଟିଏମ୍ରୁ ପାଣି ବାହାରୁନି ତ କେଉଁଠି ୱାଟର ଏଟିଏମ୍ ଭାଙ୍ଗିଗଲାଣି। ଏହାକୁ ସଚଳ କରିବା ପାଇଁ ଟେଣ୍ଡର ଦିଆଯାଇଛି, ମାତ୍ର ସେ ସଂସ୍ଥା କାମ କରୁନାହିଁ। ଯେଉଁଟା କହୁଛନ୍ତି ୱାଟର ଏଟିଏମ୍ କଥା, ୱାଟର ଏଟିଏମ୍ ଆମର ଦୁଇଟି ସଂସ୍ଥା ଯେମିତି କାମ କରୁଛନ୍ତି, ସେ ସଂସ୍ଥାର ସବୁଗୁଡ଼ିକ କାମ କରୁଛି। ଗୋଟେ ସଂସ୍ଥା ୱିଡ୍ର କରି ନେଇଯାଇଛି, କିନ୍ତୁ ତା'ର କିଛି ରହିଛି ଯିଏକି କାମ କରୁନି, ଯେମିତିକି ମୁଁ କହିବି ଯେଉଁ ବେଦାନ୍ତ ଫାଉଣ୍ଡେସନ୍, ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍ର ତା'ର ସବୁ ତିଆରି ହୋଇଛି, ଯାହାକୁ କି ମିଡ଼ିଆ ପର୍ସନ୍ ଦେଖାଉଥିଲେ, ସେଇଟା ଇଫେକ୍ଟିଭ୍ ହେଇନି, କାମ କରିନି। ସେଗୁଡ଼ାକ ସବୁ ଆମେ ଆଉ ତାକୁ ଗ୍ରହଣ କରୁନୁ, ସେଗୁଡ଼ା ସବୁ ଭଙ୍ଗାଯିବା ଷ୍ଟେଜ୍ରେ ଅଛି। ତା ସହିତ ପୁରାପୁରି 1 ତାରିଖଠାରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆମ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ଙ୍କ ସହଯୋଗରେ ସବୁ ୱାଟର ଡିଷ୍ଟ୍ରିବ୍ୟୁସନ୍ କରାଯାଏ, ଯେମିତି ଜଳଛତ୍ର କରାଯାଏ, ସେଗୁଡ଼ିକ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ କର୍ପୋରେଟର୍ମାନଙ୍କୁ ମଧ୍ୟ କଥା ହେଇକି ତାଙ୍କ ମାଧ୍ୟମରେ ମଧ୍ୟ ଜଳଛତ୍ର କରିବାର ବନ୍ଦୋବସ୍ତ କରାଯାଇଛି, ଆଉ ଯେଉଁ ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ 1 ତାରିଖରୁ ସେ ଜିନିଷଗୁଡ଼ିକ ସବୁ ଆରମ୍ଭ ହେବ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ୱାଟର ଏଟିଏମ୍ ତିଆରି କରାଗଲା, ମାତ୍ର ବିଏମ୍ସି ତାହାର ରକ୍ଷଣାବେକ୍ଷଣ କରିପାରିଲାନି, ଫଳରେ ଖତ ଖାଉଛି ୱାଟର ଏଟିଏମ୍। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦେବେନ୍ଦ୍ରନାଥ ମଲ୍ଲିକଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।